ହେଲେ ଲାଭ କଣ ମୁଁ ସେଲୁନ କରିକି ଟିକେ ନକୁ ଯାଇ ହଉ ଚାଲ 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 ଭଲ ଅଛଟି ଚୁଟି କଣ ଦାଢରେ କହୁନି ଗେଲ କରିଦେଲି ସେତିକି ପଳେଇ ଗାଁ ହେଲା ନା ଏ ଆଇ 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 କଣ ହଉଛ ତମେ? କେତେ ଦିନ ପରେ ଘରକୁ ଆଇଲୁ ଚିହ୍ନି ପାରୁନୁ? ନାଇଁ ବା ଯାଉଛି ଘରକୁ ମାଇ ତମ କାମ ନୁହେଁ ମୋ କାମ ମୁଁ ଓଳେଇ ଦଉଛି ଘର ଦ୍ୱାର ସବୁ ଏମିତି କରିଛନ୍ତି ଦେବି ଚକଲେଟ ସମସ୍ତଙ୍କୁ ଦେବି ହାତ ଦେଖାଅ ଖା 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 ସୁନା ପିଲାର ଏଡ ବଡ ହେଇଗଲୁ ଗୁନୁ ଭାଇ ମାନେ କୁଆଲେ ଆଜି ପକେଇ ଯାଇଚି ଉଲ୍ଟା କରିଦବା ଆସ ଏଇ ଘରେ ଆରେ ହେ ଗୁନି ମାନେ ଛୋଟ ପିଲାର ଶୋଇ ପଡିଛନ୍ତି ଆସୁ ଆସୁ ଆଉ ସମସ୍ତେ ଶୋଇଛନ୍ତି ଆଉ ପିଲାମାନେ ଶୋଇଛନ୍ତି କାହିଁ ପାଟି ଇଏ କୋଉ ଶୋଇଦେବେ ମଦ ପିକି ଶୋଇଦେବେ ତାର କାଚ ଏଠି ଅଛି ତଳେ ନା କଣ ଆରେ ହେ ଓଲ୍ଡ MONK ମଙ୍କ ଓ ଶଳା ଓଲ୍ଡ ମଙ୍କ ପିକି ଶୋଇଛ ପକେଇ ଏଇଟା ବସି ଏକା ସମାନ ପିଇ ଦେଇଛି ହଉନି ପିଲାଟା କଣ ମାରିଦେବେ ଆମ ଉଠରେ ମୁଣ୍ଡ କାଇଁ ନମ୍ବର 2 ମୁଣ୍ଡ କାଇଁ ଲୁଚେଇ ଥବ ଆରେ ତୁ ଉଲ୍ଟା ମଦ ପିକି ଦେଇଛି ଉଲ୍ଟା କରିଦବା ଏଇଠି ଓକେ ମୁଁ ଦେଖୁଛି ଯାଇ ଦେଖିଲୁ ନମ୍ବର ଓକେ ମୁଣ୍ଡ ବୁଲିଲା ମୁଁ ଦେଖିବି ମୁଣ୍ଡଟା ଗୋବରା ମୁଁ ବି ତତେ ପିଇବାକୁ ଦେବିନି ରେ ତୁ ଗୋଟେ ଥର ଖାଲି ଉଠି ଯା ଗୋବରା ଏ ଗୋବରା ଏ ଶଳାଟି ଏମିତି ଉଠିବନି ପକେଇ ନମ୍ବର 1 ତୁ ଗୋବରା ଗୋଟା ପାଣି ଦେଲା କେତେ ପାଡ଼ିଛି କିରେ ଦଉଛି ଏଇନା ଦେବି ନମସ୍କାର ପଛରେ କରିବି ନମସ୍କାର ଠିପି ଗୋବରା ମରିଗଲେ ଆଜି କଣ କରିବି ଓଲୁ ରହିଥା କଥା ଏଇନା ବୁଝୁଛି ପୁଅ ଓଲଟା କଣ କରିବ ମଦ ପିଇକି ନା ଓଲଟା ସାର୍ଟ ବି ପିନ୍ଧିଛି ଓଲଟା ମୁଣ୍ଡ ପାଇଲିନି 3 ଦିନ ଯାକେ ଓଲଟା ଓଲଟା ଉଠୁ
ଶଳା କେତେ ପିଇଛି ଓଲଟା ଓଲଟା ସବୁ ବୋଧେ ପିଇ ଦେଇଛି। ହଁ ବା ସବୁ ସେ ପିଇ ଦେଇଛି ସାରି ଦେଇଛି ସବୁ ସାରି ଦେଇଛି ଆଉ ନାହିଁ ଓଲଟା ପିଲାଳିଆମି ଛାଣିଲାନି ହାତ ଓଲଟା ମଦ ପିଇକି କହୁଛି ବେଳି ଏଇଟା ତୁ ଯା ଓଲଟା ତୁ ଯା ଗାଣ୍ଡି ମୁଣ୍ଡ ଇପି ଆଜ୍ଞା এইটা কাহার এইটা ককেই মোর রাতিরে গরম হলা বেলে মু গড়েই দি ହଉ ଗଳା ଗଳା ଆଜି ଗଳେଇନି ଆଉ ହଉ ହଉ କାଁ ଦେଖିଲ କାଁ ଦେ କଣ କରିବା କକେଇ ଏଇଟା କଣ ବ୍ଲାଉଜୁ ଗୋବରା ଏ ଗୋବରା এইটা ককেই মোর ଇଆଡେ ଦିଏ ସେଇଟା ସିନା ସିଏ ରାତିରେ ଘୋଡ଼ି ହେଲେ ଘୋଡ଼ି ହଉଛି ପିନ୍ଧୁଛି এইটা ତୁ କଣ ପିନ୍ଧୁଛୁ ଏମିତି এইଟାକୁ ପିନ୍ଧୁଛି ନାଇଁ ଯେ ସେଟା ମୋ ମୁଣ୍ଡରେ ବାନ୍ଧୁଛି ବା ଏମିତି ହଉ ତୋ ଜାଗାକୁ ତୁ ଯା ଆରେ ତାକୁ ଟିକେ ସିଧା କର ରେ କିଏ କହୁଛି ପିନ୍ଧୁଛି କିଏ କହୁଛି ବାନ୍ଧୁଛି ତାହେଲେ ଏଇଟା କଣ ମିଛ ଆରେ ହଁ ସତ ତ ଏତକ ପିଇ ଦେଇଛନ୍ତି ଓଲଟାକୁ ବି ଓଗର ଦଉଛି ଶଳା କଇନା ତୁ ବାନ୍ଧୁଛୁ ମୁଣ୍ଡ ତୋର ଶୀତ କଣ ଶୀତ ମୋଦି କିପି ଭଗବାନ ଇଏ ଶଳା ଜୀବନ ସାରା ପାଇଁ ଓଲଟା ଶଳା ମଦ ବି ପିଇଛି ପିଓଟା ବି ଓଲଟା ଶଳା ଦେଖି ଶଳା ବୁଲିଲା ବି ଓଲଟା ଭଗବାନ ସିଧା କର ଶଳା ମଦ ପିଇବିନି ଲାଇଟ୍ ତତେ ଶୀତ କରୁଛି ନା ଆଉ ଦିନେ କରିବି ମୁଁ କେତେ ଖୁସିରେ ଆଇଥିଲି ଇଏ ଶଳା ମାନଙ୍କୁ ଟିକେ ଦେଖିକି ମୁଁ ତୀର୍ଥରେ ଯିବି ବୋଲି ଆଇଲା ଆସିକି ଶଳା ମାନେ କିଏ କହୁଛି ଭାଉଜୁ କଣ କରୁଛି ମୁଁ ଯାଉଛି ତୀର୍ଥରେ ଆଇଲା ଆସିକି ଯେମିତି ରୁମ ସଫା ହେଇଥିବ ଆକୁ ଟିକେ ସିଧା କରିଥବ ମୁଁ ଯାଉଛି ତୀର୍ଥରେ ଗୋବରା ଆଉ ଶୀତ କରୁଛି ଯାଉଛି କେତେ କଷ୍ଟରେ ମୁଁ ଆଣିଥିଲି ତମ ପାଇଁ ବ୍ୟାଗରେ ଦେବି ପିଲାମାନେ ଭଲ ଥିବେ ଦେଖ ଆଣିଥିଲି ଦେବିନି ମୁଁ ଯାଉଛି ଗଙ୍ଗା ଜଳ ନେବି ସଜାଡିକି ତୋର ମୁଣ୍ଡରୁ କାଢିକି ଆକୁ ସିଧା କରିଥବ ମୁଁ ଯାଉଛି तो हाय हेलो नमस्ते जय जगन्नाथ तो आपण आम ये भिडियो केमती लगी कमेंट करी कहिबे जदि भल लगी लाइक करेंगे यार पार्ट 2 आम खूब शीघ्र आणबू तो आपण आम छवि लाइक ठोक दो सब्सक्राइब दे दो आ नेलो पार्ट 2 खूब शीघ्र आसीबो बाय बाय।